3ଟା ସହଜ ଶ୍ୱାସ ନିଶ୍ୱାସ। ନିଶ୍ୱାସ ଛାଡ଼ିକି ଯେତେବେଳେ ଆପଣ ଶ୍ୱାସ ନିଶ୍ୱାସର ସହିତ କରିବେ। ହଁ, ଇଏ ତ ଆମ ପାଇଁ ଗର୍ବ ଗୌରବର କଥା, କାହିଁକି ଆମେ ଯୋଗ ପାଇଁ ପ୍ରତିନିଧିତ୍ୱ କରୁଛେ ପୃଥିବୀରେ, ଆଉ ଆଠୁ ବଡ଼ କଥା କିଛି ନାହିଁ। ଆଉ 2011 ମସିହାରୁ ନରେନ୍ଦ୍ର ମୋଦିଜୀଙ୍କ ପୃଷ୍ଠପୋଷକତାରେ ପୁରା ପୃଥିବୀରେ ଇଏ ଯୋଗ ହେଉଛି। ଆଉ ଏବେ ବି 11ତମ ଯୋଗ ଦିବସ ଆମେ ସଫଳତାର ସହିତ ପାଳନ କଲେ। ଆଉ ଇଏ କରିବା ଦ୍ୱାରା ମାନେ ମେଡ଼ିକାଲ କ୍ଷେତ୍ରରେ ଯେଉଁ ଅର୍ଥନୀତି ଆମର ନୁକସାନ ହେଉଛି, ସିଏ ଆମେ ବଞ୍ଚିପାରିବା। ଫ୍ରିରେ ଆମେ ଯୋଗ କରୁଛେ, ଆଉ ଯାହାଦ୍ୱାରା କି ବ୍ୟକ୍ତି ବଡ଼ ବଡ଼ ରୋଗରୁ ବି ମୁକ୍ତ ହେଇପାରୁଛି। ଗୋଟେ ରୋଗ ହେଲା କହିଲେ ତାର ଘର ପରିବାର ଯାହା ଅଛି ଜମି ବାଡ଼ ବିକ୍ରି କଲେ ମିଶା ସେ ହେଉନାହିଁ, କିନ୍ତୁ ସାଧାରଣ କପାଳଭାତି ଅନୁଲୋମ ବିଲୋମ କରିବା ଦ୍ୱାରା କ୍ୟାନ୍ସର ପର୍ଯ୍ୟନ୍ତ ରୋଗରେ ସେ ମୁକ୍ତ ହେଇପାରିବାର ସମ୍ଭାବନା ରହୁଛି। ସେଥିପାଇଁ ୟାକୁ ଏତେ ମାତ୍ରାରେ ଆମେ କଲେ ଏ ବହୁତ ସନ୍ତୁଷ୍ଟି ପ୍ରଦାନ କରୁଛି। ଆକୁ ସବୁଦିନ କରିକି ଯେମିତି ଆହୁରି ଅଧିକରୁ ଅଧିକ ଆଗକୁ ବଢ଼ିବ, ସେଥିପାଇଁ ସମସ୍ତେ ସଚେତନ ରହିବା ଉଚିତ ଆଜିର ଏ ଯୋଗ ଦିବସ। କ'ଣ ସାର୍, ଆପଣ କୋରାପୁଟରୁ ପ୍ରଥମ ଯୋଗା ଆଣିଥିଲେ, ଆପଣଙ୍କ ଅନୁପ୍ରାଣିତ ହୋଇ କୋଟପାଡ଼ 2 ସ୍ଥାନରେ ଚାଲିଛି? ହଁ, ଇଏ ତ ବହୁତ ଭଲ ଚାଲିଛି, କିନ୍ତୁ ତାର ବାଦେ କମ୍ ଅଟେ। ମାନେ ପରସେଣ୍ଟେଜ ହିସାବ କାଢ଼ିବା ତ 100କୁ 1-2% ହିଁ ଏବେ ଅଛି। ଆମକୁ ସଂକଳ୍ପ କରିକିନା ଘରେ ଘରେ ଯୋଗ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିବାର ଅଛି। ଆଉ ଶ୍ୱାସ ନେଇକି ଧୀରେ ଧୀରେ ଉଠିବ। ନିଶ୍ୱାସ ତାପରେ ନର୍ମାଲ ଶ୍ୱାସ ଛାଡ଼ିକି ଧୀରେ ଗୋଟିଏ ଲୟ ତାଳର ସହିତ କରିବା ଉଚିତ। ଦେଖନ୍ତୁ, ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଏହି ଅବସରରେ ଆଜି ସାରା ବିଶ୍ୱରେ ଯୋଗକୁ ସେମାନେ ସମ୍ମାନ ଦେଇଛନ୍ତି, ଏକ ସ୍ୱୀକାର ବି କରିଛନ୍ତି। ଯୋଗ ଦ୍ୱାରା ମନର ଶାନ୍ତି, ଆତ୍ମା ଶାନ୍ତି ଏବଂ ଶରୀର ସୁସ୍ଥ ରହୁଛି, ସମସ୍ତେ ଏହା ଉପଲବ୍ଧି କଲେଣି। ଏହା ବିଶ୍ୱକୁ ଭାରତର ଏହା ବିରାଟ ଅବଦାନ କହିଲେ ଚଳେ। ଏହାକୁ ବିଗତ ଦିନରେ ଆପଣମାନେ ଦେଖିଥିବେ, ଜାତିସଂଘ ବି ଏକ ସ୍ୱୀକାର କଲା ଏବଂ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବେ ଆଜି ଆଜିର ଦିବସକୁ ଡିକ୍ଲେୟାର କରିଛି, ଯଦ୍ୱାରା ଭାରତର ଯେଉଁ ପରମ୍ପରାଗତ ଭାବେ ଯୋଗ ଚାଲି ଆସିଛି, ତାକୁ ସାରା ବିଶ୍ୱରେ ଆଜି ସ୍ୱୀକାର କରାଯାଇଛି ଏବଂ ସମ୍ମାନର ସହିତ ପାଳନ କରାଯାଉଛି।